ମୁଁ ରାଜଦୀପ ଆପଣ ସ୍ୱାଗତ କରୁଛି ମୋ ମିନି ବ୍ଲଗରେ। ଆଜି ମାନେ ପାଗ ଦେଇଛି ରଜ ପାଗ, ଯୋଉଟା ସତ କଥା। ବର୍ଷା ଛାଡ଼ିଗଲା ପରେ ଏମିତି ଆଉ ଗୋଟେ ପାଗ ଦେଇଛି ରଜ ପାଗ। ବାରଟା କିନ୍ତୁ ଖରାପ ପଡ଼ିଗଲା ମଙ୍ଗଳବାର। ମୁଁ ଆଜି ମଙ୍ଗଳବାର ମୋର ଶୁଦ୍ଧ ନିରାମିଷ, ମାନେ ମା ତାରିଣୀଙ୍କ ବାର। ଆଉ ମାନେ ମନ ଖାଲି ହାଇ ଲେବୁଲରେ ମଟନ୍ ଚିକେନ୍ ଆଉ ଗୋଟେ ଗ୍ଲାସ୍ ଥଣ୍ଡା ହେଇଥାନ୍ତା, କିନ୍ତୁ କ'ଣ କରିବି ହେ ପ୍ରଭୁ ମା ତାରିଣୀ ମା, ଆଉ କିଛି କହି ହେଉନି। ମାନେ ଇସି କରିଥିଲି ବିଟେକ୍ରେ ବୋଲି ମୋତେ ଗଲୁ ଲାଷ୍ଟକୁ କହିଲେ ନେ ତୁ ଇସି ଇଞ୍ଜିନିୟର ହେଇଯାଇଛୁ ବା, ଏଠି ମାନେ ମୋବାଇଲ ସଜ କର। କିନ୍ତୁ ମୁଁ ଯାଇଥିଲି କମ୍ପ୍ୟୁଟର ସାଇନ୍ସ ପଢ଼ିତେ, କିନ୍ତୁ କଲେଜ ଏମିତିଆ କଲା ଯେ ମୋତେ ଇସି ଦେଇକି ଲାଷ୍ଟ ମୋ ଘରଲୋକ ବି ମୋତେ କହିଲେ ତୁ ଇସି ଇଞ୍ଜିନିୟର ହେଇବାକୁ କରିବୁ, ମାନେ କାନ୍ଦ ଲାଗୁଛି। ବିଟେକ୍ରେ ମୁଁ ଜଏନିଂ କରୁଛି ସିଏସି କମ୍ପ୍ୟୁଟର ସାଇନ୍ସ, ମାନେ ଆଙ୍କ ମୋବାଇଲ ବି ମୁଁ ସଜ କରିବି ପ୍ଲସ୍ କମ୍ପ୍ୟୁଟର ସାଇନ୍ସ ବି କରିବି, ମାନେ ମନ ଆଙ୍କର ଦିଆଡ଼ୁ କ'ଣ କହିବି। ସଂଯୁକ୍ତା ନାୟକ ବଡ଼ ଲୋକ ହେଉଛି ମୋ ଜେଜେମା ରମାମଣି ନାୟକ, ସୃଷ୍ଟିଧର ନାୟକ, ରାଜଦୀପ ନାୟକ। ଆମ ଘରେ ମୋ ଜେଜେବାପା ଅଛନ୍ତି, ଦାଦା ଖୁଡ଼ି ସବୁ ଅଛନ୍ତି। ଆମ ଘରେ ହେଲା 3 ସିଏ 4 7 9 ଜଣ। କାହିଁ କାଲି କାହିଁ ଆସିବେ, ଆଜି କ'ଣ ହେଇପାରିଲେ ଆମ ଇଣ୍ଟରାଷ୍ଟ ହବ ନା। ମୋ ବାଟରେ ଗଲାବେଳେ ଆଜି ମୋ ପିଲାଦିନ କଥା ମନେ ପଡ଼ିଗଲା ଏଇ ସ୍କୁଲକୁ ଦେଖିକି। ଏଇ ସ୍କୁଲରେ କିଏ କିଏ ପାଠ ପଢ଼ିଛ ଆଉ 10th କ୍ଲାସ୍ ପାସ୍ ହେଇଛ କମେଣ୍ଟ ସେକ୍ସନ୍